ଗୃହିଣୀମାନଙ୍କୁ ପଦେ। ଆଲୁମିନିୟମ ପାତ୍ରରେ ଛତୁ ରୋଷେଇ କରନ୍ତୁ ନାହିଁ, ଛତୁର ରଙ୍ଗ କଳା ହୋଇଯିବ। ରୁଟି ରଖୁଥିବା ପାତ୍ରରେ କଞ୍ଚା ଅଦା ଖଣ୍ଡର ଟୁକୁରା ରଖନ୍ତୁ, ରୁଟି ନରମ ଏବଂ ତାଜା ରହିବ। ପନିପରିବାର ପ୍ରାକୃତିକ ରଙ୍ଗ ବଜାଇ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ଅଳ୍ପ ଚିନି ମିଶାନ୍ତୁ। ଯେକୌଣସି ପକୋଡ଼ାକୁ କୁରକୁରିଆ କରିବା ପାଇଁ ଚାହୁଁଥିଲେ ବେସନ ସହିତ ଅଳ୍ପ କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ଅଟା ଡବାରେ ସଫା ତେଜପତ୍ର ପକାଇ ରଖନ୍ତୁ, ଅଟା ଶୀଘ୍ର ନଷ୍ଟ ହେବ ନାହିଁ। ବାଇଗଣ ଏବଂ କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ପକାନ୍ତୁ, ତାହା କଳା ରଙ୍ଗ ହେବ ନାହିଁ। ଆଚାର ଡବାରେ ଷ୍ଟିଲ୍ ଚାମଚ ବଦଳରେ ପ୍ଲାଷ୍ଟିକ୍ ଚାମଚ ବ୍ୟବହାର କରନ୍ତୁ, ଆଚାର ସହିତ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ଇଡଲି ତିଆରି କଲାବେଳେ ବିରି ଚାଉଳ ସହିତ ଅଳ୍ପ ଭାତ ଏବଂ ବତୁରା ମେଥି ଗ୍ରାଇଣ୍ଡିଂ କରିଦିଅନ୍ତୁ, ଇଡଲି ନରମ ହେବ। ଗୁଣ୍ଡ ମସଲାକୁ ଏୟାରଟାଇଟ୍ ଶିଶିରେ ପୂରାଇ ଡିପ୍ ଫ୍ରିଜରେ ରଖନ୍ତୁ, ସତେଜ ରହିବ। ସାଲାଡ଼ ସହିତ ଅଳ୍ପ ଲେମ୍ବୁ ରସ ଏବଂ ଗୋଲମରିଚ ଗୁଣ୍ଡ ମିଶାନ୍ତୁ, ତାହା ସ୍ୱାଦିଷ୍ଟ ହେବ।